ନମସ୍କାର ସାଙ୍ଗମାନେ, ଆଜି ଥିଲା ଦ୍ୱିତୀୟା ଘାଣ୍ଟ। ଏଇ ମୁଁ ବହୁତ ପ୍ରକାର, ମାର୍କେଟରେ ତ ଏବେ ପରିବା ବହୁତ ରେଟ୍। ଦେଖନ୍ତୁ, ଏ ବହୁତ ପ୍ରକାର ପରିବା। ଏଠି ମୁଁ ମୁଗ ଭାଜି ଦେଇଛି, ଚଣା ଭାଜି ଦେଇଛି, ମଟର ସିଝେଇକି ଆକୁ ସବୁ ପିଆଜ ପକାଇ ଭଜା ହେଇଛି। ତାପରେ ମୁଁ ଏଠି ଯେତେ ପ୍ରକାର ପରିବା ଥିଲା ଆମର, କାଙ୍କଡ଼, ଗାଜର, କନ୍ଦମୂଳ, ଆକୁ ସବୁ ଟିକେ ହାଲକା ସେଲୋ ଫ୍ରାଏ କରିଦେଇଛି। ଆଉ ଏଠି ମୁଁ ମସଲା, ଟମାଟର, ଅଦା ରସୁଣ ପେଷ୍ଟ ରଖିଦେଇଛି। ଆଉ ଏପଟେ ଆମର ପ୍ରସ୍ତୁତ ହେଇଗଲାଣି ମସଲା। ମସଲାରେ ଫାଷ୍ଟ ତେଲ ଆଉ ଫୁଟଣ, ଲଙ୍କା, ପିଆଜ, ଟମାଟର ଆଉ କାଶ୍ମୀରୀ ଲାଲ ମିର୍ଚ କିଛି ପକେଇଛି। ଆଉ ଏଥିରେ ଏଇ ପାଣିଟାରେ ମୁଁ ଆମର ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କରି ପାଉଡ଼ର ପକେଇଥିଲି। ତାକୁ ଆମେ ପକେଇ ଦେଇ ମସଲା ଟିକେ କଷିବା। ଆମର ଏବେ ଆଉ ଗୋଟେ ହାଣ୍ଡି ବସେଇଦେବା। ତା ଦେହରେ ଆମର ବୋଇତାଳୁ ଆଉ ଆଳୁ ଆଉ ମାଟି ଆଳୁ ଆଉ ଆମର କଖାରୁ, ଯାହା ସବୁ ପରିବା ଥିଲା, ଆମେ ତାକୁ ସବୁ କାଟିକି ଟିକେ ସନ୍ତୁଳି ଦେବା। ଆଉ କିଛି ସନ୍ତୁଳା ହେଇଗଲା ପରେ ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ, ସେ ମସଲାକୁ ତା ଉପରେ ପକାଇଦେବା। ତାପରେ ଟିକେ ବାଇଗଣ ଦେଇ ଦେଇକି ତାକୁ ଢାଙ୍କିଦେବା। ସେ ସିଝିଲା ପରେ ଫେର ଟିକେ ଛୁଇଁ ଆଉ ଆମର ଓଉ ଦୁଇଟାକୁ ଆମର ଦେଇକି ତାକୁ ଆଉ ଟିକେ ଆମେ ଭଲ ଭାବରେ ଘାଣ୍ଟି ଦେଇକି ଢାଙ୍କିଦେବା। ପରିବା ଗୁଡ଼ିକ ଭଲ ଭାବରେ ଯେମିତି ସିଝିଯିବ। ତାପରେ ଆମେ ଆପଣ ଢାଙ୍କଣା ଦେଇଦେବା। ପରିବା ଗୁଡ଼ା ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାହେଉଛି। ନଡ଼ିଆ କଟା କଟା ହେଇଥିବା ନଡ଼ିଆ ଦେଇଦେବା। ତାକୁ ମଧ୍ୟ ଆମେ ଏପଟ ସେପଟ କରିଦେବା ଆଉ କିଛି ସମୟ। ଦେଖନ୍ତୁ, ଆମର ତରକାରୀ ତ ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି। ଆଉ ଆମର ଯେଉଁ ଭାଜି ରଖିଥିଲେ ବୁଟ, ଚଣା, ମଟର ଆଉ ମୁଗ, ତାକୁ ସବୁ ଆମେ ଦେଇଦିଏ। ଏଇଟା ହେଲା ଦ୍ୱିତୀୟ ଘାଣ୍ଟର ମେନ୍ ଜିନିଷ। ଚଣା, ମଟର, ମୁଗ ଏଇଗୁଡ଼ାକ ହିଁ ମେନ୍ ଆଉ ବହୁତ ଟେଷ୍ଟ ଏହାର ବଢ଼ାଏ। ଆପଣମାନେ ଏହିପରି ବନେଇକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ହଁ, ଆ ଦେହରେ ଜଷ୍ଟ ଟିକେ ମୁଁ ରେକର୍ଡ଼ିଂ କରିପାରିଲିନି, ଟିକେ ହାଲକା ଚିନି ଦେବେ, ଯେଉଁଟା ଆମର ବୋଇତାଳୁର ଗୋଟେ ଖାରୁଆ ଅଂଶ ଥାଏ, ସେ କଟିଯିବ। ଦେଖନ୍ତୁ, ତରକାରୀଟି କେଡ଼େ ସୁନ୍ଦର ଦେଖାହେଉଛି। ଆମର ପ୍ରସ୍ତୁତ ହେଲା ଦ୍ୱିତୀୟ ଘାଣ୍ଟ। ଆପଣମାନେ ଖାଆନ୍ତୁ ଏହିପରି ବନେଇକି, ମୁଁ ଯେଉଁ ପ୍ରୋସେସ୍ରେ କହିଲେ, ଆଉ ଆପଣ କହିବେ ମୋତେ କମେଣ୍ଟରେ କେମିତି ଲାଗିଲା। ଜୟ ଜଗନ୍ନାଥ, ରଖୁଛି। ଆଉ ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ଦେଇଦେଲି। ଚାଲନ୍ତୁ, ଏବେ ଆମେ ବଢ଼ା ବଢ଼ି କରିବା। କେତେ ସୁନ୍ଦର ଦେଖାହେଉଛି ତରକାରୀଟି, କଲର୍ଟି ବି ମସ୍ତ ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ।